ମୁଣ୍ଡରେ ଚାଲିଛି ପୂଜା ଆରାଧନା। ପୂଜା ପରେ ବରୁଆ ଦେହରେ ଦୈବୀ ଶକ୍ତି ପ୍ରବେଶ କରି ବରୁଆ କରୁଛି ନୃତ୍ୟ। ତାପରେ ଝୋଲ ନିଶାନର ତାଳେ ତାଳେ ବରୁଆ ନୃତ୍ୟ କରି କରି ବାହାରୁଛି ନଗର ପରିକ୍ରମା। ଛତିଛତ୍ର ଆଖୁଦଣ୍ଡ ସହ ବରୁଆ ମାଙ୍କୁ କରାଯାଉଛି ଗାଁ ପରିକ୍ରମା। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଝାରକୁମୁଣ୍ଡା କଲାସୀ ଯାତ୍ରାର। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗାଁରେ ନିର୍ଦ୍ଧାରିତ ତିଥିରେ ଅନୁଷ୍ଠିତ ହେଉଛି ଏହି କଲାସୀ ଯାତ୍ରା। କାର୍ତ୍ତିକ ଶୁକ୍ଳ ଦଶମୀ ତିଥିରେ ଦେବାଦେବୀମାନେ ମହାଦେବଙ୍କୁ ବରଣ କରିବା ପାଇଁ କୈଳାସ ପର୍ବକୁ ଯାଉଥିବାରୁ ଏହି ଯାତ୍ରାର ନାମ କଲାସୀ ହୋଇଛି ବୋଲି ପୌରାଣିକ ମତ ରହିଛି। ତେବେ ଏହି ସମୟରେ ପଶ୍ଚିମ ଓଡ଼ିଶାର ଗାଁ ଗାଁରେ ଏହି କଳସୀ ଯାତ୍ରା ହେଉଥିବା ବେଳେ ଲୋକମାନେ ମଧ୍ୟ ଏହି ଯାତ୍ରାର ବେଶ୍ ମଜା ନିଅନ୍ତି। ଚମ୍ପା ମାଲ, ଝାରଖୁମୁଣ୍ଡା, ଲାତୁର, ବେଟ ଆଦି ଗାଁମାନଙ୍କରୁ ବରୁଆ ଏବଂ ଉପାସିଆମାନେ ଆସି ସ୍ଥାନୀୟ ରଜା ବନ୍ଧରେ କଳସ ବୁଡ଼ାଇଥାନ୍ତି। ଏହି ସମୟରେ କଲାସୀ ଦେବୀଙ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଏଠାକୁ ଆସି ମାନସିକ କରିଥାନ୍ତି। ଆମର ଏଟା ତ ବହୁତ ପରମ୍ପରାରୁ ଅଛେ ଝାରଖୁମୁଣ୍ଡା କଳାସୀ। ଏଇଟା ମାନେ ଦଶମୀ ଦିନ ଆରମ୍ଭ ହୁଏ, ତାପରେ କାଲି ଏକାଦଶୀ, ଆଜି ଦ୍ୱାଦଶୀରେ ପୁଣି ଡାଲୁହୁଲା ବୋଲି ଗୋଟେ ଯାତ୍ରା ଅଛି। ଏମିତି ଚାଲିଛି ଆଜ୍ଞା। ମାଆଙ୍କର ଉପାଧି ବହୁତ ଅଛି, ପନ୍ଥାଇ ଦୁର୍ଗା ଆମ ଭୈରବୀଙ୍କର ପରମ୍ପରା ଏଇଟା ଅଛି। ଆମର ବହୁତ ବଢ଼ିଆ ଲାଗ୍ସି, ନିଜର ଦୁଃଖର ବାବଦରେ ଭକ୍ତମାନେ ଆମେ ଜଣାସୁଁ, ଆଶୀର୍ବାଦ ନେସୁଁ ଆଜ୍ଞା। ବହୁତ ପୁରୁଣା କାଳରୁ ଏଇ ଯାତ୍ରାଟା ଆମର ହେସି ଆଜ୍ଞା। ବହୁତ ଲୋକ ଆଇସନ୍ ଆମର ଦେବୀ ପାଖକୁ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେସି। ଆଉ ତିନି ଦିନ ଧରି ଗୋଟେ ଯାତ୍ରା ହେସି ଆମର ଗାଁରେ। ବହୁତ ଲୋକ ଆଇସନ୍, ବରୁଆମାନେ ଆଇସନ୍, ଆମର ସବୁ ଆଖପାଖରୁ, ଆମର ଚମ୍ପା ମାଲରୁ, ଆମର ବାଗବରରୁ ସବୁ ଆଇସନ୍। ଆମର କଳାସୀ ଯାତ୍ରା ଉପଲକ୍ଷେ ଆଇସନ୍ ଆମର ଇନ୍କେ ସବୁ। ଆମର ଇନେ ଯାତ୍ରା ବହୁତ ପୁରୁଣା କାଳରୁ ହୋଇଛେ, ସମସ୍ତ ମାଆଙ୍କର କୃପାରୁ ସମସ୍ତେ ବହୁତ ଲାଭ ପାଇଛନ୍, ଆର୍ ସେଥିର୍ଲାଗି ମାଆଙ୍କର ପାଖକୁ ଆସୁଛନ୍। ଏହି ଯାତ୍ରାର ପ୍ରଥମ ଦିନରେ ସ୍ଥାନୀୟ ଶିବ ମନ୍ଦିରକୁ ଯାଇ ଦେଉଳ ବରା କରାଯାଉଥିବା ବେଳେ ଦ୍ୱିତୀୟ ଦିନରେ ଦେବୀ ଗାଁ ପରିକ୍ରମା କରିଥାନ୍ତି। ସେହିଭଳି ତୃତୀୟ ଦିନରେ ଯାତ୍ରାର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହ ଯାତ୍ରା ସମାପନ ହୋଇଥାଏ। ଢୋଲ ନିଶାନ ମହୁରୀର ବାଦ୍ୟରେ ଦୁଳିକି ଉଠେ ଗାଁ ପରିବେଶ। ଆଜି ବି ବରୁଆମାନଙ୍କ ଦେହରେ କଳାସୀ ସବାର ହୋଇଥାନ୍ତି। ଆଧୁନିକତାର ଛାପରେ ବି ପରିବର୍ତ୍ତନ ହୋଇନାହିଁ ଯାତ୍ରାର ନୀତି ନିୟମ। କେବଳ ସେତିକି ନୁହେଁ, ଲୋକଙ୍କ ରୁଚିକୁ ଦୃଷ୍ଟିରେ ରଖି ଯାତ୍ରା ସମୟରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ କରିଥାନ୍ତି ଯାତ୍ରା କମିଟି। ଆଉ ଏହି ଯାତ୍ରାର ବେଶ୍ ମଜା ନିଅନ୍ତି ହଜାର ହଜାର ଦର୍ଶକ। ଏଇଟା ହେଉଛି ଆମର ବୀର ମହାରାଜପୁର ଝାରଖୁମୁଣ୍ଡା ଗାଁ। ଇନେ କଳାସୀ ଯାତ୍ରା ହେସି, ଦଶମୀ, ଏକାଦଶୀ, ଦ୍ୱାଦଶୀ, ଆଜି ତିନି ଦିନ ହେଇକିରି ଯାତ୍ରା ହେସି। ଇନେ ସାଂସ୍କୃତିକ କାର୍ଯ୍ୟକ୍ରମ ହେସି, ଆଉ ବରୁଆନ ଲାଗିକିରି କଳାସୀ ମହାପ୍ରଭୁଙ୍କୁ ଗାଁରେ ପୂଜା କରିକିରି ଇଏ କରସନ୍, ସକାଳୁ ଭୋଗ ଦେସନ୍, ଆଉ ବହୁତ ଖୁସି ଲାଗ୍ସି। ତିନି ଦିନ ହେଇକିରି ଯାତ୍ରାଟା ହେସି ଗାଁରେ, ଭଗବାନଙ୍କର ଦର୍ଶନ କରିକି ମହାପ୍ରଭୁଙ୍କର କଳାସୀ ଦେବୀଙ୍କର ଭଲ ଲାଗ୍ସି, ବହୁତ ଭଲ ଲାଗ୍ସି। ଦଶମୀର ଏକସ୍ତ ବ୍ରତ କରାଯାଇଛି, ନିଜ ଲାଭ ପାସ ମନ୍ଦିରରେ ଯାଇସୁଁ, ଚମ୍ପେଶ୍ୱର ବାହନକୁ ସେନୁ ପାଦୁକା ଆଣିକିରି ଘରେ କରସୁଁ, ତାହି ଆର ଦିନ ଏକାଦଶୀ କରୁଛୁଁ, ଆମର ବନ୍ଧକେ ଯାଇସୁଁ, କଳସୀ ବୁଡ଼େଇ ଯାଇସୁଁ, ସେନେ ସବୁ ଭକ୍ତମାନେ ଯାଇକିରି ନିଜ ଲାଭପାସ କରିକିରି ବୋଲନ୍ତ, ପାଣି ଗାଞ୍ଜି କିଛି ନାଇଁ କରିକିରି, ସେଥିର୍ଲାଗି ବ୍ରତ କରିକିରି କରସୁଁ। ତା ଆର ଦିନ ଡାଲ ଓହ୍ଲେଇ ଯିମୁ, ଆଜି ତିନି ନମ୍ବର ଦିନ, ତିନି ଦିନ କରି ସାଲେ କରସୁଁ, ତାପରେ ଫେର୍ ପନ୍ଦର ଦିନ ପରେ କିସ୍ତି ବଟାସୁଁ। ଏଇଟା ହେଉଛି ଆମର ପରମ୍ପରାର ନୀତି, ସଭିଏଁ ଉପାସ କରିକି ରହିସନ୍। ଯୁଗ ବଦଳିଛି, କିନ୍ତୁ ବଦଳି ନାହିଁ ଦେବୀ ଉପାସନା କି ତାର ପରମ୍ପରା। ଆଜି ବି ପୂର୍ବଭଳି ସୁବର୍ଣ୍ଣପୁର ଜିଲ୍ଲାରେ ରୀତିନୀତିରେ ପାଳିତ ହେଉଛି କଳାସୀ ଯାତ୍ରା। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏକ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।